ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ କେମିତି ଏକ ଆଧାର କାର୍ଡ଼ଟି ଅପଡ଼େଟ୍ କରିପାରିବେ। ସେଇଟା ପୁଣି କ'ଣ କରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଆଡ୍ରେସଟି ଥିବ, ଯଦି ଭୁଲ ଅଛି ତାହେଲେ ସେଟାକୁ ଆପଣ ଅପଡ଼େଟ୍ କରିପାରିବେ ଏବଂ ଆପଣ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାମ ଅଛି, ଯଦି ସେ ବାପାଙ୍କ ନାମଟି ଯଦି ଭୁଲ ଅଛି ତାହା ମଧ୍ୟ ଆପଣ ଅପଡ଼େଟ୍ କରି କରେକ୍ସନ୍ କରିପାରିବେ। ଏବଂ ଯଦି ଆପଣ ସ୍ତ୍ରୀ ହେଇଥିବେ, ଆପଣଙ୍କ ସ୍ୱାମୀଙ୍କ ନାମଟି ସେ ବାପାଙ୍କ ନାମ ବଦଳରେ ସ୍ୱାମୀଙ୍କ ନାମଟି ଯଦି ଏଡ଼୍ କରିବାକୁ ଚାହୁଁଥିବେ, ତାହା ମଧ୍ୟ ଅପଡ଼େଟ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କରେକ୍ସନ୍ କରିକି ନାଁଟି ଆଧାର କାର୍ଡ଼ରେ ଘରେ ବସି ମୋବାଇଲ ମାଧ୍ୟମରେ ଠିକ୍ କରିବେ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ ସ୍କ୍ରିନ୍ଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେଲି। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିଯିବେ। କ୍ଲିକ୍ କଲା ପରେ ଏଠି ମାଇ ଆଧାର ଲେଖିକି ଆପଣ ସର୍ଚ୍ଚ କରିଯିବେ। ଏଭଳି ମାଇ ଆଧାର ଲେଖିକି ସର୍ଚ୍ଚ କରିସାରିଲା ପରେ ଏଠି ଦେଖନ୍ତୁ, ପ୍ରଥମେ କରି ଆସିଯାଉଛି UIDAI ୱେବସାଇଟ୍ଟି ଆସିଛି, ତା ଉପରେ ଆପଣ କ୍ଲିକ୍ କରିଯିବେ। ଏଭଳି କ୍ଲିକ୍ କରିଯିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ଅଛି, welcome to ମାଇ ଆଧାର ଲେଖୁଛି ଏବଂ ଲଗ୍ଇନ୍ର ଅପସନ୍ ଅଛି। ସେଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେଇଯିବେ। ଏଭଳି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇଣ୍ଟର ଆଧାର ନମ୍ବର ଏବଂ ଇଣ୍ଟର କ୍ୟାପଚା ମାଗୁଛି। ଏଠି ଆପଣ କ'ଣ ଦେବେ? ଆପଣ ଯାହାର କରେକ୍ସନ୍ କରିବାର ଅଛି, ଆଧାର କାର୍ଡ଼ରେ ନାଁଟି ଏବଂ ଆଡ୍ରେସ୍ ଯଦି କରେକ୍ସନ୍ କରିବାର ଅଛି, ତାହାର ଏଠି ଆଧାର ନମ୍ବରଟି ଦେଇଦେବେ ଏବଂ କ୍ୟାପଚାଟି ଫିଲ୍ କରିଦେବେ। ଆଧାର ନମ୍ବରଟି ଏଭଳି ଦେଇସାରିଲା ପରେ ଏବଂ କ୍ୟାପଚାଟି ଦେଇସାରିଲା ପରେ ଏଠି ଆପଣ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିନେଇଯିବେ। ପେଜ୍ଟି ଓପନ୍ ହେଇକି ଆସିଯିବ। ଏଠି ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଆଡ୍ରେସ୍ ଅପଡ଼େଟ୍ ଅଛି। ପ୍ରଥମେ କରି ସେଇ ଆଡ୍ରେସ୍ ଅପଡ଼େଟ୍ ଉପରେ କ୍ଲିକ୍ କରିନେଇଯିବେ। ଯେତେବେଳେ ସେଇ ଆଡ୍ରେସ୍ ଅପଡ଼େଟ୍ ଉପରେ କ୍ଲିକ୍ କରିନେଇଯିବେ, ଆପଣଙ୍କୁ ଏଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଏଠି ଆପଣ କ'ଣ କରିବେ? ଏଠି ଦେଖନ୍ତୁ, "Please select the type of online address Aadhaar update" ଲେଖୁଛି। ଆପଣ ଉପରେ ଦେଖନ୍ତୁ, "Update address using your document"। ଯଦି ଆପଣଙ୍କର ଆଡ୍ରେସଟି ଖାଲି ଚେଞ୍ଜ କରିବାର ଅଛି, ତାହେଲେ ଆପଣ ଏଇ ଅପଡ଼େଟ୍ ଆଡ୍ରେସ୍ ଉପରେ କ୍ଲିକ୍ କରିନେଇଯିବେ। ଯଦି ଆପଣଙ୍କର ଫ୍ୟାମିଲିର ଆପଣ ଯେକୌଣସି ଆପଣଙ୍କର ଯଦି ନାଁ ସହିତ ଆଡ୍ରେସ୍ ଚେଞ୍ଜ କରିବାର ଅଛି, ତାହେଲେ ଏଠି କ'ଣ କରିବେ? "Family member based address update" ଏଭଳି 2 ନମ୍ବର ଅଛି, ତା ଉପରେ ଆପଣ କ୍ଲିକ୍ କରିନେଇଯିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଏଠି ଦେଖନ୍ତୁ, କରେଣ୍ଟ ଡିଟେଲ୍ସ ଲେଖିକି ଆସିଯିବ। ଯେଉଁ ଆଧାର କାର୍ଡ଼ଟି କରେକ୍ସନ୍ କରିବାର ଅଛି, ସେଇ ଆଧାରରେ ଯେଉଁ ଡିଟେଲ୍ସଟି ଥିବ, ସେଇ ଡିଟେଲ୍ସଟି ଆସି ଆସିଯିବ। ଆସି ସାରିଲା ପରେ ଏଠି କ'ଣ କରିବେ? ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେଇଯିବେ। କଲା ପରେ ଏଭଳି ଲେଖିକି ଆସିଯିବ, "Details of family member required for update"। ଏଠି କ'ଣ ଦେବେ? ଏଠି ଆପଣ ଯେଉଁ ନାଁଟି ଆପଣ ଏଡ଼୍ କରିବାକୁ ଚାହୁଁଛନ୍ତି, ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ସେଇ ନାଁଟି ଏଠି ଆପଣ ଦେବାକୁ ପଡ଼ିବ। ଏଠି କ'ଣ ଦେବେ? ଏଠି ଦେଖନ୍ତୁ, "Enter Aadhaar number of family member"। ଆପଣ ଯେଉଁ ନାଁଟି ଆପଣ ଏଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ସ୍ୱାମୀଙ୍କ ନାମ ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଆଧାର ନମ୍ବରଟି ଏଠି ଦେଇଦେବେ ଏବଂ ଯଦି ଆପଣଙ୍କ ବାପାଙ୍କ ନାଁଟି ଏଠି ତାଙ୍କ ଆଧାର କାର୍ଡ଼ ଯଦି ଠିକ୍ ହେଇକି ଅଛି, କରେକ୍ସନ୍ ହେଇକି ଅଛି, ତାହେଲେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଦେଇଦେବେ। ଏଠି ଦେଖନ୍ତୁ, "Select family member relative with the applicant"। ତାପରେ ଆପଣ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଚାଇଲ୍ଡ ୱାର୍ଡ଼ ଲେଖିକି ଆସିଗଲା ଏବଂ ଏଠି ଦେଖନ୍ତୁ, ଇଣ୍ଟର ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବରଟି ଅଟୋମେଟିକ୍ ଡିଟେକ୍ଟ ହେଇକି ପଳେଇ ଆସିବ ଏବଂ ଏଠି ଦେଖନ୍ତୁ, ଚାଇଲ୍ଡ ୱାର୍ଡ଼ ମାନେ ଆପଣ ଯାହାର ଆଧାର କାର୍ଡ଼ ଦେଉଛନ୍ତି, ଆପଣଙ୍କର ରିଲେସନରେ କ'ଣ ହେବେ? ଆପଣ ଫାଦର କ'ଣ ଦେଉଛନ୍ତି ନା ଲିଗାଲ ଗାର୍ଡ଼ିଆନ୍ କିମ୍ବା ମଦର ବା ସିବଲିଙ୍ଗ ଏଭଳି ଦେଉଛନ୍ତି। ଆପଣ ଯଦି ସ୍ୱାମୀଙ୍କର ଆଧାର କାର୍ଡ଼ଟି ଦେଉଛନ୍ତି, ତାହେଲେ ଆପଣ ଏଠି ସ୍ପାଉସ୍ ଏଭଳି କ୍ଲିକ୍ କରିନେଇଯିବେ ଅପସନ୍ଟି। ଏଭଳି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲିଗାଲ ଷ୍ଟେଟମେଣ୍ଟ ଅଛି, ତାପରେ ଆପଣ ବକ୍ସରେ ଚେକ୍ ବକ୍ସରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଭଳି ପେଜ୍ଟି ଆସିଯିବ। ଆସି ସାରିଲା ପରେ ଏଠି ଦେଖନ୍ତୁ, "Self declaration by an Aadhaar number holder" ଏଭଳି ଲେଖୁଛି। ଏଠି ଦେଖନ୍ତୁ, ଏଠି କ'ଣ କରିବେ? ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିନେଇଯିବେ। ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଚେକ୍ ବକ୍ସରେ ଆସିଗଲେ। ଚେକ୍ ବକ୍ସରେ ଆସିସାରିଲା ପରେ ତଳେ ନେକ୍ସଟ ବଟନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜ୍ଟି ଅପସନ୍ ହେଇକି ଆସିଯିବ। ଆସିସାରିଲା ପରେ ଏଠି ଦେଖନ୍ତୁ, ଏଠି "We will be charges 75 to process the online update request"। ଏଠି ଆପଣଙ୍କୁ 75 ଟଙ୍କା ଅପଡ଼େଟ୍ ରିକ୍ୱାୟାର୍ଡ ପାଇଁ ମାଗୁଛି। ଏଠି ଆପଣଙ୍କୁ 75 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, "I hereby confirm the" ଲେଖିକି ଆସିଛି। ତା ସେ ବକ୍ସ ଉପରେ, ଚେକ୍ ବକ୍ସ ଉପରେ ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ଏଠି ରେଜର ପେ ଅଛି, ସେଇ ବକ୍ସ ଉପରେ ମଧ୍ୟ ଟିକ୍ ମାରିଦେବେ। ଟିକ୍ ମାରି ଏଠି ଦେଖନ୍ତୁ, ମେକ୍ ପେମେଣ୍ଟ ଲେଖିକି ଆସୁଛି। ରାଇଟ୍ ସାଇଡ଼୍ରେ ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିନେଇଯିବେ। ଯେତେବେଳେ ସେଇ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେଇଯିବେ, ଆପଣଙ୍କୁ ଏଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଏଠି ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଏକ ସ୍କାନର କୋଡ଼୍ ଅଛି। ସେଇ ସ୍କାନର କୋଡ଼୍ରେ ଆପଣ ପେମେଣ୍ଟ କରିଦେବେ 75 ଟଙ୍କା। କେମିତି କରିବେ? ଏଠି ଆପଣ ସେଇ ଯେଉଁ ମୋବାଇଲରେ କରୁଛନ୍ତି, ସେଇ ମୋବାଇଲରେ ଏକ ସ୍କ୍ରିନସଟ୍ ନେଇଯିବେ ଏବଂ ଫୋନ୍ପେରେ ଯାଇକି ସେଇ ଇମେଜଟିକୁ ଏଡ଼୍ କରିକି 75 ଟଙ୍କା ପେମେଣ୍ଟ କରିଦେବେ। ଏଭଳି ପେମେଣ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, କନଫର୍ମିଂ ପେମେଣ୍ଟ ଆସିବ। ଆପଣ କିଛି ବ୍ୟାକ୍ କରିବେ ନାହିଁ। ଏଇଟା ଅଟୋମେଟିକ୍ ରିଡାଇରେକ୍ଟ ହେଇକି ଏଭଳି ଆପଣଙ୍କୁ ପେମେଣ୍ଟ ସକ୍ସେସଫୁଲ୍ ଲେଖିକି ଆସିଯିବ। ଆସି ସାରିଲା ପରେ ସେ ଅଟୋମେଟିକ୍ ପୁଣି ଆସିକି ଆପଣଙ୍କ ଅଟୋମେଟିକ୍ ଡାଉନଲୋଡ଼ ଏଗ୍ରିମେଣ୍ଟ ହେଇକି ଆସିଯିବ। ଏଠି ଆପଣ କ'ଣ କରିବେ? ଏଇ ଡାଉନଲୋଡ଼ ଏନକଲମେଣ୍ଟ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜ୍ଟି ଆସିଯିବ। ତା ସ୍ଲିପ୍ଟି ଆସିଯିବ ଆପଣଙ୍କ ମୋବାଇଲରେ। ଏଠି ଆପଣ ଦେଖନ୍ତୁ, ଆଧାର ନମ୍ବର ଯେଉଁଟା ଦେଇଥିବେ ଆସିଯିବ ଏବଂ ଏଠି SRN number ଆସିଯିବ। ଏଇ SRN ନମ୍ବରଟି ସେଭ୍ କରିସାରିଲା ପରେ ଆପଣ ଦେଖନ୍ତୁ, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ତାପରେ ଏଠି କ'ଣ କରିବେ? ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେଇଯିବେ। ଦେଖନ୍ତୁ, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଏଠି ଆପଣ କ'ଣ କରିବେ? ଆପଣ ଯାହାର ଯେଉଁ କରେକ୍ସନ୍ ପାଇଁ ପ୍ରଥମେ ଯେଉଁ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଏଠି ଦେବେ ନାହିଁ। ଏଠି ଆପଣ ଯାହାଙ୍କର ବି ନାଁ ଟିକେ କ'ଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫାଦର କିମ୍ବା ସ୍ୱାମୀଙ୍କ ଯେଉଁ ଏଡ଼୍ କରିଥିବେ ଆଧାର ନମ୍ବରଟି, ସେଇ ନମ୍ବରଟି ଏଠି ଦେଇଦେବେ। ଫ୍ରେଣ୍ଡସ୍, ଏଠି ଆପଣ ସେଇ ଆଧାର ନମ୍ବରଟି ଦେଇସାରିଲା ପରେ ଏଠି କ୍ୟାପଚା ଫିଲ୍ଅପ୍ କରି ନେଇଯିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି OTP କୋଡ଼୍ଟି ଆସିବ। OTP କୋଡ଼୍ଟି ଆଇସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜ୍ଟି ଓପନ୍ ହେଇକି ପଳେଇ ଆସିବ। ଆପଣ ଏଠି କ'ଣ କରିବେ? ଏଠି ଦେଖନ୍ତୁ, ଲାଷ୍ଟରେ "My head of family HOF request" ଲେଖୁଛି। ତା ଉପରେ ଆପଣ କ୍ଲିକ୍ କରିନେଇଯିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜ୍ଟି ଓପନ୍ ହେଇକି ଆସିଯିବ। ଏଠି ଲେଖିକି ମଧ୍ୟ ଆସୁଛି, ଦେଖନ୍ତୁ, "Please type SRN and fetch request to respond." ଏଠି ଆପଣ ଯେଉଁ ସ୍ଲିପ୍ରେ ଆସିଥିବ SRN ନମ୍ବରଟି, ସେଇ ନମ୍ବରଟି ଏଠି ଟାଇପ୍ କରିନେଇଯିବେ। ଟାଇପ୍ କରିସାରିଲା ପରେ ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିନେଇଯିବେ। ଠିକ୍ ଆସିଯିବ, "You have accepted the request as a head of family for sharing your address." ଆପଣ ଯେଉଁ ଫାଦର କିମ୍ବା ଆପଣ ସ୍ୱାମୀଙ୍କ ଆଧାର କାର୍ଡ଼ଟି ଯେଉଁ ଦେଇଥିବେ, ଆପଣଙ୍କ ଯେଉଁ ନୂଆ ଆଧାର କାର୍ଡ଼ରେ ଯେଉଁ କରେକ୍ସନ୍ କରିବେ, ସେ ତା ସହିତ ଏଇଟା ଲିଙ୍କ ହେଇଯିବ। ଆପଣଙ୍କର 7 ଦିନ ଭିତରେ ଆପଣଙ୍କ ଆଧାର କାର୍ଡ଼ଟି ଅପଡ଼େଟ୍ ହେଇକି କରେକ୍ସନ୍ ହେଇଯିବ ଏବଂ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ସେଇ SRN ନମ୍ବରରେ। ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ମୋବାଇଲ ମାଧ୍ୟମରେ ଘରେ ବସି ଆଧାର କାର୍ଡ଼ଟି ନାଁ ସହିତ ଆଡ୍ରେସ୍ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।